ବହୁ ପୁରା କାଳରେ ଜଣେ ରାଜା ଥିଲେ। ବହୁତ ବର୍ଷ ଯାଏ ତାଙ୍କର କେହି ସନ୍ତାନ ନ ହେବା ଫଳରେ ସେ ଭାରି ଚିନ୍ତିତ ରହୁଥିଲେ। ତାଙ୍କର ପାରିଷଦମାନେ ତାଙ୍କୁ ଦିନେ ଦରବାରରେ ପରାମର୍ଶ ଦେଲେ ଯେ ରାଜା ରାଜ୍ୟର ଜଣେ ପ୍ରସିଦ୍ଧ ତାନ୍ତ୍ରିକଙ୍କୁ ଡକେଇ ତାଙ୍କର ଉପଦେଶ ନେଲେ କିଛି ସମାଧାନ ବାହାରିବ ବୋଲି। ତାନ୍ତ୍ରିକଙ୍କୁ ଡକାଗଲା। ତାନ୍ତ୍ରିକ ରାଜାଙ୍କୁ ପରାମର୍ଶ ଦେଲେ ଯଦି ଗୋଟିଏ ବାଳକକୁ ବଳି ଦିଆଯାଏ ତାହେଲେ ରାଜାଙ୍କର ପୁତ୍ର ସନ୍ତାନ ହେବ। କଥାଟି ରାଜାଙ୍କ ମନକୁ ଆସିଗଲା। ସେ ତାଙ୍କର ମନ୍ତ୍ରୀ ପରିଷଦ ସହିତ ପରାମର୍ଶ କରି ରାଜ୍ୟରେ ଦିଙ୍ଗୁରା ପିଟାଇ ଘୋଷଣା କଲେ ଯେ ତାଙ୍କୁ ବାଳକଟିଏ ବଳି ଦେବା ପାଇଁ ଦେବ ତାହାକୁ ଅଜସ୍ର ଧନ ସମ୍ପତ୍ତି ଦିଆଯିବ। ଏଣେ ରାଜ୍ୟରେ ଗୋଟିଏ ଦରିଦ୍ର ପରିବାର ଥିଲେ। ତାଙ୍କର ବହୁତ ପିଲା ଛୁଆ ଥିଲେ। ସେଥିମଧ୍ୟରୁ ଗୋଟିଏ ପିଲା ସାନ ଦିନରୁ ବହୁତ ଧାର୍ମିକ ଭାବନାର ଥିଲା। ସେ ଅନେକ ସମୟ ସାଧୁସନ୍ଥଙ୍କ ଆଶ୍ରମକୁ ଯାଇ ମନ ଦେଇ ଧାର୍ମିକ କଥା ଶୁଣୁଥିଲା ଏବଂ ସାଧୁସନ୍ଥଙ୍କ ସେବାରେ ହିଁ ସମୟକୁ ଅତିବାହିତ କରୁଥିଲା। ତେଣୁ ତା ଉପରେ ପରିବାର ଲୋକେ ଭାରି ବିରକ୍ତ ହେଉଥିଲେ। ସେମାନେ କଥା ହେଲେ ଯେ ଇଏ ତ କିଛି କାମର ନୁହଁ, ଭବିଷ୍ୟତରେ ମଧ୍ୟ ଇଏ ଯେ କିଛି କାମ ନ କରି ହୁଏତ ସନ୍ନ୍ୟାସ ହୋଇ ଚାଲିଯିବ। ତେଣୁ ୟାକୁ ରାଜାଙ୍କୁ ଦେଇଦେଲେ ତାହା ଧନ ସମ୍ପତ୍ତି ପାଇବା, ଆମର ପରିବାର 7 ପୁରୁଷ ଯାଏ ଚଳିବା। ବନ୍ଧୁ ସ୍ୱଜନ ବି ସେମାନଙ୍କ କଥାରେ ସମର୍ଥନ କଲେ। ସେ ପିଲାଟିକୁ ନେଇ ସେ ପରିବାର ରାଜାଙ୍କୁ ଦେଇଦେଲେ। ରାଜା ବି ସେମାନଙ୍କୁ ଯଥେଷ୍ଟ ଭୂସମ୍ପତ୍ତି ଓ ଅନ୍ୟାନ୍ୟ ପୁରସ୍କାର ଦେଇ ବିଦାୟ କଲେ। ବଳି ପାଇଁ ପିଲାଟି ମିଳିଯିବାରୁ ରାଜା ତାନ୍ତ୍ରିକଙ୍କୁ ଡକେଇ ଶୀଘ୍ର ପୂଜା ଓ ବଳିର ଆୟୋଜନ କରିବାକୁ କହିଲେ। ତାନ୍ତ୍ରିକ ପରଦିନ ରାଜମହଲ ସମ୍ମୁଖ ପଡ଼ିଆରେ ପୂଜା ପାଇଁ ଆୟୋଜନ କଲେ। ରାଜା, ତାଙ୍କର ପାରିଷଦଗଣ ଓ ଅନେକ ପ୍ରଜା ମଧ୍ୟ ସେଠାରେ ଉପସ୍ଥିତ ଥାନ୍ତି। ତାନ୍ତ୍ରିକ ପୂଜାପାଠ କରିସାରି ପିଲାଟିକୁ ନୂତନ ବସ୍ତ୍ର ପରିହିତ କରିସାରିଲା ପରେ ରାଜା ତାକୁ ପଚାରିଲେ, ବାଲକ, ତୁମର ଶେଷ ଇଚ୍ଛା ଯଦି କିଛି ଅଛି କୁହ, ତାହା ପୂରଣ କରାଯିବ। ପିଲାଟି କହିଲା, ମହାରାଜ, ମୋ ପାଇଁ କିଛି ବାଲୁକା ମଗାଇ ଦିଅନ୍ତୁ। ବାଲୁକା ମଗା ହେଲା। ପିଲାଟି ଓଦା ବାଳିକୁ ନେଇ 4ଟି ମନ୍ଦିର ନିର୍ମାଣ କଲା। ତାହା ହୋଇସାରିଲା ପରେ ସେ ଠିଆ ହୋଇ ପ୍ରଥମ 3ଟି ମନ୍ଦିରକୁ ଭାଙ୍ଗିଦେଲା ଏବଂ 4ର୍ଥ ମନ୍ଦିର ସାମ୍ନାରେ ଆଣ୍ଠେଇ ବସି ପଡ଼ିଲା ଏବଂ ଆଖି ବୁଜି କିଛି ସମୟ ପ୍ରାର୍ଥନା କଲା ଏବଂ ପ୍ରାର୍ଥନା କରିସାରିଲା ପରେ ତାନ୍ତ୍ରିକଙ୍କୁ କହିଲା, ଏବେ ଯାହା କରିବାର ଅଛି କରନ୍ତୁ, ମୋର ଇଚ୍ଛା ପୂରଣ ହେଲା। ଏହା ଦେଖି ସମସ୍ତେ ତାଜ୍ଜୁବ ହୋଇଗଲେ। ତାନ୍ତ୍ରିକ ମଧ୍ୟ ବୁଝିପାରିଲେନି ଏହାର ଅର୍ଥ କ'ଣ। ପଚାରିଲେ, ବାଳକ, ତୁମେ କ'ଣ କଲ? ମନ୍ଦିର 4ଟି ବନାଇଲ, ସେଥି ମନ୍ଦିର 3ଟିକୁ ଭାଙ୍ଗିଦେଲ। କିନ୍ତୁ ବାଳକ ହସିଦେଲା, ତାହାର ଉତ୍ତର ଦେଲାନି। ଏଣେ ରାଜା ମଧ୍ୟ ଆଗ୍ରହୀ ହୋଇଯାଇଥାନ୍ତି ଘଟଣା କ'ଣ ଜାଣିବାକୁ। ସେ ତାଙ୍କ ଆସନରୁ ଉଠି ଆସି ପିଲାଟି ପାଖରେ ପହଞ୍ଚି ପଚାରିଲେ, ବାଳକ, ତୁମେ କ'ଣ କଲ? ପିଲାଟି କହିଲା, ମହାରାଜ, ଆପଣ ମୋତେ ବଳି ଦେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ଏହାଠାରୁ ତ ଅଧିକ କିଛି ଦଣ୍ଡ ଦେଇପାରିବେ ନାହିଁ। ତେଣୁ ମୁଁ ନିର୍ଭୟରେ ଆପଣଙ୍କୁ ସବୁକିଛି କହିପାରିବି। ପ୍ରଥମ ମନ୍ଦିରଟି ମୋ ନିଜ ମାତା ପିତାଙ୍କ ପାଇଁ ଥିଲା। ପିତାମାତା ପିଲାଟିଏ ଜନ୍ମ କଲା ପରେ ତାଙ୍କର କର୍ତ୍ତବ୍ୟ ହେଲା ତାକୁ ଲାଳନ ପାଳନ କରିବେ, ସଂସାରର ରୀତିନୀତି ଶିଖାଇବେ, ସମୁଚିତ ବିଦ୍ୟା ଦେବେ, ତାକୁ ବଡ଼ ହୋଇ ନିଜେ ନିଜର ଭରଣ ପୋଷଣ କରିବା ଯାଏଁ ତାକୁ ରକ୍ଷଣ କରିବେ। କିନ୍ତୁ ମୋ ମା ବାପା ସେହା କଲେ ନାହିଁ। ଅର୍ଥ ପ୍ରଲୋଭନରେ ଆସି ମୋତେ ଆପଣଙ୍କୁ ବଳି ଦେବା ପାଇଁ ବିକ୍ରି କରିଦେଲେ। ତେଣୁ ମୁଁ ତାଙ୍କ ମନ୍ଦିରକୁ ଭାଙ୍ଗିଦେଲି। ସେମାନେ ଯୋଗ୍ୟ ନୁହନ୍ତି ସମ୍ମାନ ପାଇବା ପାଇଁ। ଦ୍ୱିତୀୟ ମନ୍ଦିରଟି ଥିଲା ଆତ୍ମୀୟ ସ୍ୱଜନ ଓ ପରିବାର ବନ୍ଧୁମାନଙ୍କ ପାଇଁ। ତାଙ୍କର କର୍ତ୍ତବ୍ୟ ହେଲା ଯେ ବାପା ମାଆଙ୍କୁ ପିଲାର ଲାଳନ ପାଳନ ବା ଯତ୍ନରେ କିଛି ଅଣହେଲା ହେଲେ ସେମାନେ ତାଙ୍କୁ ସଦୁପଦେଶ ପ୍ରଦାନ କରିବେ। ମୋ କ୍ଷେତ୍ରରେ ତାହା ମଧ୍ୟ ହେଲା ନାହିଁ। ସେମାନେ ମଧ୍ୟ ଅର୍ଥ ଲୋଭରେ ଆସି ମୋତେ ଆପଣଙ୍କୁ ପ୍ରଦାନ କରିବାକୁ କହିଲେ। ତେଣୁ ସେମାନେ ମଧ୍ୟ ଯୋଗ୍ୟ ନୁହନ୍ତି ସମ୍ମାନ ପାଇବାକୁ। ତେଣୁ ତାଙ୍କ ମନ୍ଦିରକୁ ମଧ୍ୟ ମୁଁ ଭାଙ୍ଗିଦେଲି। ଟିକିଏ ରହିଯାଇ ପିଲାଟି କହିଲା, ମହାରାଜ, ଆପଣ ରାଜ୍ୟର ରାଜା, ସର୍ବସର୍ବା। ତୃତୀୟ ମନ୍ଦିରଟି ଆପଣଙ୍କ ପାଇଁ ତିଆରି ହୋଇଥିଲା। କିନ୍ତୁ ଜଣେ ରାଜାର ପ୍ରକୃତ କର୍ତ୍ତବ୍ୟ କ'ଣ? ତାହାର ପ୍ରଜାମାନଙ୍କ ହିତ ପ୍ରତି ଦୃଷ୍ଟି ଦେବା କଥା, ତାଙ୍କର ନିରାପତ୍ତା ବିଷୟ ଧ୍ୟାନ ଦେବା କଥା। ଏସବୁ ରାଜାଙ୍କର ଧର୍ମ। କିନ୍ତୁ ଆପଣ ନିଜର ସ୍ୱାର୍ଥ ପାଇଁ ନିଜର ଜଣେ ବିନା ଦୋଷ କରିଥିବା ନିରୀହ ବାଳକ ପ୍ରଜାକୁ ମଧ୍ୟ ନିଜର ଅର୍ଥ ବଳରେ କିଣି ବଳି ଦେବା ପାଇଁ ପ୍ରସ୍ତୁତ ହୋଇଗଲେ। ତେଣୁ ଆପଣ ରାଜପଦର କ୍ଷମତା ଓ ଅର୍ଥ ବଳର ଅପବ୍ୟବହାର କଲେ। ତେଣୁ ମୋ ପାଦରେ ତୃତୀୟ ମନ୍ଦିରଟିକୁ ଭାଙ୍ଗିଦେଲେ। ଆପଣ ବି ଯୋଗ୍ୟ ନୁହନ୍ତି ରାଜା ପଦବୀ ପାଇଁ। ଆଉ 4ର୍ଥ ମନ୍ଦିରଟି କରିଛି ସେହି ପରମେଶ୍ୱର ଭଗବାନଙ୍କ ପାଇଁ। ସେହି ଭଗବାନ ହିଁ ପରମାତ୍ମା। ସେ ଉପରୁ ଥାଇ ସବୁ ଲକ୍ଷ୍ୟ କରୁଛନ୍ତି। ସବୁ ଆତ୍ମାର ମିଳନ ପରିଶେଷରେ ତାଙ୍କ ସହିତ ହିଁ ହେବ। ସେ ହିଁ କର୍ମଫଳ ଦେବେ। ତେଣୁ ତାଙ୍କ ମନ୍ଦିର ପାଖରେ ନିଜକୁ ସମର୍ପଣ କଲି ଏବଂ ସେ ନିଶ୍ଚୟ ମୋତେ ତାଙ୍କ ପାଖକୁ ନେଇ ରଖିବେ। ଯେକୌଣସି ପରିସ୍ଥିତିରେ ସେ ହିଁ ଆରାଧ୍ୟ। ଏତକ ଶୁଣି ରାଜା ତାବାକ୍ ହୋଇପଡ଼ିଲେ। ସେ ବସି ପଡ଼ିଲେ ତାଙ୍କ ଚୌକି ଉପରେ। ତାଙ୍କ ଦେହ ହାତରୁ ଝାଳ ବାହାରି ପଡ଼ିଲା।
ମୁଣ୍ଡରେ ହାତ ଦେଇ ଚିନ୍ତା କଲେ ପିଲାଟି ଯାହା କହିଲା ତାଙ୍କ ବିବେକକୁ ଦଂଶନ କଲା। ଭାବିଲେ ପିଲାଟି ଯାହା କହିଲା ତାହା ତ ସତ। ତାନ୍ତ୍ରିକର କଥା ଅନୁସାରେ ବଳି ଦେଲା ପରେ ତାଙ୍କର ଯେ ପୁତ୍ର ନିଶ୍ଚୟ ହେବ ଏହା କହିହେବ ନାହିଁ। ଏଣେ ସେ ଏତେ ବଡ଼ ଭୁଲଟିଏ ନିଜ ସ୍ୱାର୍ଥ ପାଇଁ କରିବାକୁ ଯାଉଥିଲେ। ତାଙ୍କ ଅନ୍ତେ ରାଜା ହେବା ପାଇଁ ତ ସେ ଜଣେ ପୋଷ୍ୟପୁତ୍ର ବି ରଖିଲେ ହେବ। ଆଉ ଏ ପିଲାଟି ଖୁବ୍ ବୁଦ୍ଧିମତା, ଉତ୍ତମ ବିଚାରଧାରାର, ଭଗବାନଙ୍କ ଉପରେ ଏତେ ବିଶ୍ୱାସ ରଖିଛି। ଏହାଠାରୁ ଅଧିକ ଯୋଗ୍ୟ ପୁତ୍ର ଆଉ ମିଳିବ କେଉଁଠୁ? ଏ ନିଶ୍ଚୟ ମୋ ଅନ୍ତେ ଉତ୍ତମ ରାଜାର ପରିଚୟ ସୃଷ୍ଟି କରିବ। ତାକୁ ହିଁ ପୋଷ୍ୟପୁତ୍ର କାହିଁକି ନ କରିବି? ରାଜା ସଙ୍ଗେ ସଙ୍ଗେ ତାନ୍ତ୍ରିକଙ୍କୁ ଚାଲିଯିବା ପାଇଁ କହିଲେ। ଘୋଷଣା କଲେ ସେ ଏ ପିଲାଟିକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବେ। ପିଲାର ମା ବାପାଙ୍କୁ ଡକାଗଲା, ତାଙ୍କର ମୁଖ୍ୟ ପୂଜକଙ୍କୁ ମଧ୍ୟ ଡକାଗଲା। ପୋଷ୍ୟପୁତ୍ର ଗ୍ରହଣ କରାଯିବାର ସବୁ ବିଧି ବିଧାନକୁ ପୂରଣ କରାଗଲା ଏବଂ ରାଜା ସେହି ପୁତ୍ରଟିକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କଲେ। ତେବେ ଏହି ଗଳ୍ପରୁ ଆମେ ଏହା ଶିଖିଲେ ଯେ ପରମେଶ୍ୱରଙ୍କ ଉପରେ ପ୍ରକୃତ ନିଷ୍ଠା କେବେ ହେଲେ ବୃଥା ଯାଇନଥାଏ। କେବଳ ନିଜକୁ ତାଙ୍କ ପାଖରେ